ବହୁତ ଦିନ ପରେ ଆଜି ଆମେ ମା ପୁଅ ମାର୍କେଟ ବୁଲିବାକୁ ଯାଇଥିଲୁ। ଚାଲନ୍ତୁ ଦେଖିବା, ଆମେ ମାର୍କେଟ କ'ଣ ପାଇଁ ଯାଇଥିଲୁ ଆଉ କ'ଣ ଖାଇଲୁ, କ'ଣ କ'ଣ ସବୁ ନେଇକି ଆସିଛୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଦେଖିବା ଆମ ମା ପୁଅଙ୍କର ଆଉ ଏକ ନୂଆ ଭିଡ଼ିଓ। ଆଜିକୁ 8 ମାସ ହୋଇଗଲାଣି, ବାବୁର ବାପା ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେଣି। ଆମେ ତାଙ୍କୁ ଭୁଲିଛୁ ନା କେବେ ଭୁଲି ପାରିବୁ? କେବେ ଭୁଲିବା ପାଇଁ ବି ମୁଁ ଚେଷ୍ଟା ବି କରିନି। ଜୀବନ ସାରା ସେ ଆମ ଛୋଟ ପରିବାରର ମୁଖ୍ୟ ସଦସ୍ୟ ଥିଲେ ଆଉ ରହିଥିବେ ମଧ୍ୟ। ସେ ସବୁବେଳେ କୁହନ୍ତି, ମୋର ଯଦି ଦେହ ଭଲ ରହିବ ତ ମୋ ମା ପିଲାଙ୍କର କିଛି ବି ଅଭାବ ରଖିବେନି ଆଉ ମୋ ପିଲାଙ୍କୁ ଭଲ ମଣିଷ କରିବି। ଯିବା କିଛି ଦିନ ଆଗରୁ ଦୁଇଟା ଶାଢ଼ୀ ଆଉ ବଡ଼ ପୁଅର କିଛି ଲୁଗା ଆଉ ବାବୁ ସେତେବେଳେ ତ ଜନ୍ମ ହୋଇନଥିଲା, ତା ପାଇଁ ବି କିଛି ଲୁଗା ଜିନିଷପତ୍ର ଆଣି ଦେଇଥିଲେ। ତାପରେ ଆଉ କେବେ ବି ଆମେ ମାର୍କେଟ ଯାଇନୁ କି ଆମ ପାଇଁ କିଛି ବି ଆଣିନଥିଲୁ। ଲୁଗା କ'ଣ, କୌଣସି ନୂଆ ଜିନିଷ ଆମେ ଆଣିନଥିଲୁ। ଯେହେତୁ ସରକାର ତରଫରୁ ଆମକୁ କିଛି ପଇସା ମିଳିଥିଲା, ସେ ପଇସାରେ ଭାବିଲି ପିଲାଙ୍କ ପାଇଁ କିଛି ଲୁଗା ନେଇ ଆସିବି। ତା ବାପା ଏକାଦଶ କର୍ମରେ ବଡ଼ ପୁଅକୁ କିଛି ଲୁଗା ମିଳିଥିଲା, ହେଲେ ସାନ ପୁଅର କିଛି ଲୁଗା ନଥିଲା। ତା ବାପା ଯିବା ପରଠାରୁ ମୋତେ ଘରୁ ବାହାରକୁ ଯିବାକୁ ଇଚ୍ଛା ନଥିଲା। ପିଲା ପାଇଁ ଆଜି ମୋତେ ଏକା ବାହାରକୁ ଯିବାକୁ ପଡ଼ୁଛି। କ'ଣ କରିବି? ପିଲା ପାଇଁ ବଞ୍ଚିଛି ଯେତେବେଳେ, ତା ପାଇଁ ମୋତେ ସବୁକିଛି କରିବାକୁ ପଡ଼ିବ। ଯେଉଁଠିକି ଯିବାକୁ ବାହାରିବି, ମୋ ବଡ଼ ପୁଅ ଜିଦ୍ କରିବ ମୋ ସହିତ ଯିବାକୁ। କ'ଣ କରିବି? ବାବୁକୁ ତ ଛାଡ଼ି କୁଆଡ଼େ ଯାଇପାରିବିନି ଆଉ ବଡ଼ ପୁଅକୁ ନେଇକି ଗଲେ ବଜାରରେ ଦୁଇ ଜଣଙ୍କୁ କେମିତି ସମ୍ଭାଳିବି? ସେଥିପାଇଁ ବଡ଼ ପୁଅକୁ ବୁଝେଇ ଖେଳିବାକୁ ପଠେଇଦେଲି। ସେ ଯଦି ଜାଣିପାରିଥାନ୍ତା ମୁଁ ବାହାରକୁ ଯିବି ବୋଲି, ସେ କେବେ ବି ଛାଡ଼ି ଯାଇନଥାନ୍ତା। ତାକୁ ଛାଡ଼ି ଆସିବା ପରେ ବାବୁ ଆଉ ମୁଁ ମାର୍କେଟ ବାହାରିଲୁ। ଏବେ ବାବୁ ବି ବହୁତ ଜିଦ୍ କଲାଣି। ସେ ବି ମୋତେ ଜମା କୁଆଡ଼େ ଛାଡ଼ୁନି। ଟିକେ ଛାଡ଼ିଦେଲେ କାନ୍ଦିବ। ସତରେ ବହୁତ ଦିନ ପରେ ମୁଁ ଆଜି ମାର୍କେଟ ଯାଉଛି। ଗଲାବେଳେ ମୋତେ ସବୁ ନୂଆ ନୂଆ ଲାଗୁଥିଲା। ମୋର ବହୁତ ସ୍ମୃତି ଏସବୁ ଜାଗାରେ ଭରି ରହିଛି। ମୋ ପାଖରେ ଜମା ପଇସା ନଥିଲା। ମାର୍କେଟ ପହଞ୍ଚି ମୁଁ ପ୍ରଥମେ ଏଟିଏମ୍କୁ ଗଲି ପଇସା ଉଠାଇବାକୁ। ଏତେ ଗରମ ହେଉଥିଲା ଯେ ଏଟିଏମ୍ ଭିତରେ ବହୁତ ଥଣ୍ଡା ଲାଗୁଥିଲା। ଜମା ବି ଇଚ୍ଛା ହେଉନଥିଲା ଏଟିଏମ୍ ଭିତରୁ ବାହାରକୁ ବାହାରିବାକୁ। ମୋ ପୁଅ ବି ଟିକେ ବହୁତ ଖୁସିରେ ଖେଳୁଥିଲା। କ'ଣ କରିବି, ବେଶୀ ସମୟ ଛିଡ଼ା ହେଇପାରିଲିନି। ଜଲ୍ଦି ଜଲ୍ଦି ମୋତେ କାମ ସାରି ପୁଣି ଘରକୁ ଯିବାର ଅଛି, ନହେଲେ ତା ବଡ଼ ଭାଇ ପୁଣି ରାଗିଯିବ। ପଇସା ଉଠେଇ ସାରି ପ୍ରଥମେ ମୁଁ ଗଲି ଲୁଗା ଦୋକାନକୁ। ତା ବାପା ଯେତେବେଳେ ଆସନ୍ତି, ସବୁବେଳେ ଏଇଠିକୁ ହିଁ ଲୁଗା କିଣିବାକୁ ଆସନ୍ତି। ଏଇଠି ବହୁତ ଭଲ ଲୁଗା ମିଳେ ତ, ସେଥିପାଇଁ ମୋ ପୁଅର ବହୁତ ପସନ୍ଦ। ସେ ବି ତା ବାପାଙ୍କ ସହିତ ଆସି ଏଠି ବାଛି ବାଛି ଲୁଗା କିଣିକି ନେଇକି ଯାଏ। ଆଉ ଯଦି ଜାଣିବ ମୁଁ ଏଠିକୁ ଆସିଥିଲି ବୋଲି, ବହୁତ ମନ ଦୁଃଖ କରିବ। ଦିନ ଥିଲା, ଯାହା ଇଚ୍ଛା ହେଉଥିଲା ନେଇକି ଯାଉଥିଲି, ହେଲେ ଏବେ ନେବା ପୂର୍ବରୁ ହଜାରେ ଥର ଭାବିବାକୁ ପଡ଼ୁଛି। ଲୁଗା କିଣି ସାରି ଗୋଟେ ଜୁତା ଦୋକାନ ଯାଇଥିଲି ମୋର ଗୋଟେ ଚପଲ ଆଣିବାକୁ। ଏତିକି ସମୟ ଭିତରେ ମୋ ପୁଅ ଦୁଇଥର ଫୋନ୍ କରିସାରିଲାଣି, କେଉଁଠିକି ଯାଇଛୁ ଆଉ କେତେବେଳେ ଆସିବୁ? ତାକୁ ମିଛ କଥା କହିଲି କି ପୁଅକୁ ଇଞ୍ଜେକ୍ସନ୍ ଦେବାକୁ ଯାଇଥିଲି। ଆଉ କ'ଣ କହିବି? ନହେଲେ ସେ ପୁଣି ରାଗିଯିବ, ମୋତେ କାହିଁକି ନେଇକି ଗଲୁନି? ଚପଲ କିଣି ସାରି ଯାଇଥିଲି ଟିକେ ଫଳ ଦୋକାନକୁ ବାବୁ ପାଇଁ କିଛି ସେଉ ଆଣିବାକୁ। ବାବୁ ଏବେ ସିଝା ପରିବା ଖାଉଛି ତ, ତା ସହିତ ଟିକେ ସେଉ ପକାଇ ତାକୁ ମୁଁ ଦେଉଛି ଖାଇବାକୁ। ଏତିକି କାମ ସରୁ ସରୁ ସନ୍ଧ୍ୟା ହେଇଗଲା। ବାବୁକୁ ଧରି ବୁଲି ବୁଲି ବହୁତ ଗରମ ଲାଗୁଥିଲା। ବାଟରେ ଗଲାବେଳେ ଗୋଟେ ଲସି ଦୋକାନ ଦେଖିଥିଲି। ଇଚ୍ଛା ହେଲା ଟିକେ ଲସି ପିଇବାକୁ। ଦୋକାନ ଯାଇ ଆମେ 10 ମିନିଟ୍ ବସିବା ପରେ ଯାଇ ଆମକୁ ଲସି ଦେଇଥିଲା। ମୋ ପୁଅର ବି ଲସି ବହୁତ ପସନ୍ଦ। ଲସି ପିଇ ସାରିଲା ପରେ ବହୁତ ଭଲ ଲାଗୁଥିଲା। ମୋ ପୁଅ ପାଇଁ ବି ଦୁଇଟା ଲସି ପ୍ୟାକ୍ କରି ନେଇ ଆସିଲି। ଏତେ ବୁଲାବୁଲି ଭିତରେ ସମୟ କେମିତି ଚାଲିଗଲା, ଜମା ଜାଣିପାରିଲିନି। ଆହୁରି କିଛି ଜିନିଷ ବାବୁ ପାଇଁ କିଣିବାର ଥିଲା, ହେଲେ ଆଉ କେବେ ଆସି ନେଇଯିବି। ଆଜି ଅନ୍ଧାର ହୋଇଗଲାଣି, ପୁଣି ଛୋଟ ପିଲାକୁ ନେଇ ଯିବାର ଅଛି। ଆକ୍ଚୁଆଲି ଏ ଭିଡ଼ିଓ 2 ଦିନ ଆଗରୁ ବନେଇଥିଲି। ସମୟ ପାଉନଥିଲି ବୋଲି ଅପଲୋଡ଼ କରିପାରୁନଥିଲି। ପରଦିନ ସକାଳୁ ଉଠି ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି। କାମ ସାରି ବାବୁକୁ ଟିକେ ଗାଧୋଇବାକୁ ନେଇଗଲି। କାହିଁକି କେଜାଣି ଆଜି ଗାଧୋଇଲା ବେଳେ ବାବୁ ବହୁତ କାନ୍ଦୁଥିଲା। ବୋଧେ ତାର ଗାଧୋଇବାର ଟାଇମ୍ ହୋଇନଥିଲା। ଟିକେ ଜଲ୍ଦି ଗାଧେଇଥିଲି ନୂଆ ଜାମା ପିନ୍ଧେଇବି ବୋଲି, ସେଥିପାଇଁ ସେ ବହୁତ କାନ୍ଦୁଥିଲା। ସବୁଦିନ ଗାଧୋଇଲା ବେଳେ ସେ ବହୁତ ଖୁସି ହୁଏ ଆଉ ପାଣିରେ ବହୁତ ଖେଳେ। କାହିଁକି କେଜାଣି ଆଜି ତାର ଜମା ଇଚ୍ଛା ନାହିଁ। ଆଜି ଯାଏଁ ମୁଁ ବାବୁକୁ ସାବୁନ ଲଗେଇନି, ତାକୁ ସେମିତି ହିଁ ଗାଧେଇ ଦିଏ। ବାବୁକୁ ଗାଧେଇ ସାରି ଟିକେ ପୋଛାପୋଛି କରି ନେଇ ଆସିଲି ନୂଆ ଡ୍ରେସ୍ ପିନ୍ଧେଇବାକୁ। ଏଇ ଦେଖନ୍ତୁ, ବାବୁ ପାଇଁ ମୁଁ କେତେ ସାରା ନୂଆ ଡ୍ରେସ୍ ନେଇକି ଆସିଛି। ଆଉ ପୁଣି କେବେ ମାର୍କେଟ ଯିବି ଜାଣିନାହିଁ, ସେଥିପାଇଁ ବାବୁ ପାଇଁ ଚାରିହଳ ଡ୍ରେସ୍ ନେଇ ଆସିଥିଲି। ଡ୍ରେସ୍ ଦେଖି ଜଣାଇବେ ଡ୍ରେସ୍ ସବୁ କେମିତି ଲାଗୁଛି ଆଉ ମୋ ବାବୁକୁ କେଉଁ କଲର୍ଟା ଭଲ ଦେଖାଯିବ। ଆପଣମାନଙ୍କ ପାଇଁ ଆଜି ମୋ ଚ୍ୟାନେଲ୍ର ଗ୍ରୋଥ୍ ହେଉଛି। ବହୁତ ଜଲ୍ଦି ଚ୍ୟାନେଲ୍ ମନିଟାଇଜ୍ ହେବାକୁ ଯାଉଛି। ମନିଟାଇଜ୍ ହେଲେ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ବଡ଼ ପୁଅ ପାଇଁ ଗୋଟେ ବି ଡ୍ରେସ୍ ଆଣିନଥିଲି, ତଥାପି ସେ ରାଗି ନଥିଲା, କାରଣ ତା'ର ବହୁତ ସାରା ନୂଆ ଡ୍ରେସ୍ ଘରେ ଥିଲା। ଏତେ ସବୁ ଡ୍ରେସ୍ ଭିତରେ ମୋ ବଡ଼ ପୁଅ କହିଲା ଏଇ ପିଙ୍କ ଡ୍ରେସ୍ଟା ବାବୁକୁ ପିନ୍ଧେଇବାକୁ। ସେଥିପାଇଁ ତାକୁ ଏଇଟା ପିନ୍ଧେଇ ଦେଲି। ଦେଖନ୍ତୁ, ମୋ ବାବୁ ନୂଆ ଡ୍ରେସ୍ରେ କେମିତି ଲାଗୁଛି। ସମସ୍ତେ କୁହନ୍ତି ତା ବାପା ଛୋଟବେଳେ ଠିକ୍ ବାବୁ ଭଳି ଦେଖାଯାଉଥିଲେ। ହେଲେ ଏମିତି ଭାଗ୍ୟ ଦେଖନ୍ତୁ, ନା ବାପା ପୁଅକୁ ଦେଖିପାରିଲା, ନା ପୁଅ ବାପାକୁ ଦେଖିପାରିଲା। ଭଗବାନ ଏମିତି ଭାଗ୍ୟ କାହାକୁ ବି ନ ଦିଅନ୍ତୁ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଯଦି ଭିଡ଼ିଓରେ କିଛି ଭୁଲ ରହିଥାଏ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କର ଏହି ସାହାଯ୍ୟ ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।